ଇଂଲଣ୍ଡର ବର୍ମିଂହାମରେ ଚାଲିଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଆଉ ଏହି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ତୃତୀୟ ସ୍ୱର୍ଣ୍ଣପଦକ ଜିତିଛନ୍ତି ପଶ୍ଚିମବଙ୍ଗର ଅଚିନ୍ତ ସେଉଲି। ଏହି 20 ବର୍ଷର ଭାରୋତ୍ତଳକ ଜଣକ 313 କେଜିର ଓଜନ ଉଠାଇଥିଲେ। ସ୍ନାଚ୍ରେ 143 କେଜି ଆଉ କ୍ଲିନ୍ ଆଣ୍ଡ ଜର୍କରେ 170 କେଜିର ଓଜନ ଉଠାଇ ରାଜ୍ୟଗୋଷ୍ଠୀ ରେକର୍ଡ ସହିତ ଜିତିଥିଲେ ସ୍ୱର୍ଣ୍ଣପଦକ। ତେବେ ସେଉଲିଙ୍କ ଏହି ସ୍ୱର୍ଣ୍ଣପଦକ ପଛରେ ଏମିତି କିଛି କାହାଣୀ ରହିଛି ଯାହା ଆପଣଙ୍କୁ ନିଶ୍ଚିନ୍ତ ଭାବେ ଆଶ୍ଚର୍ଯ୍ୟ କରିଦେବ। ଏହି ପଦକଟିକୁ ସେଉଲି ନିଜ ବଡ଼ ଭାଇ ଆଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। 2014ରେ ଯେତେବେଳେ ସେଉଲିଙ୍କ ପିତାଙ୍କ ପରଲୋକ ଘଟିଲା, ସେ ସମୟରେ ପୂର୍ବରୁ ଭାରୋତ୍ତୋଳନ କରୁଥିବା ବଡ଼ ଭାଇ ଖେଳ ଛାଡ଼ିବା ସହ ଦିନ ମଜୁରିଆ ଭାବେ କାମ କରିଥିଲେ, ଆଉ ଯାହାର ଫଳ ଏବେ ଭାରତକୁ ମିଳିଛି। ଭାରତ ପାଇଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏହି 20 ବର୍ଷୀୟ ଯୁବକ। ଦିନେ ସୂତାର ଏମ୍ବ୍ରଏଡୋରୀ କାମ କରୁଥିବା ଏହି ହାତ ଆଜି ଲୁହାର ଓଜନ ଉଠାଇ ଦେଶ ପାଇଁ ଗୌରବ ଆଣିଛି। ତେବେ ଏହାର ସମସ୍ତ ଶ୍ରେୟ ସେ ନିଜ ଭାଇଙ୍କୁ ଦେଇଛନ୍ତି। ଅଚିନ୍ ସେଉଲି ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୋ ବଡ଼ ଭାଇ ମୋ ପାଇଁ ଶକ୍ତିର ପ୍ରତୀକ, ଦିନ ମଜୁରିଆ ଭାବେ କାମ କରି ସେ ହିଁ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି। ଅଚିନ୍ତ କହିଛନ୍ତି କି ଆଲୋକ ପୂର୍ବରୁ ଭାରୋତ୍ତୋଳନ କରୁଥିଲେ, ସେ ସମୟରେ ଚୁପଚାପ ରହୁଥିବା ଅଚିନ୍ତକୁ ନିଜ ସାଙ୍ଗରେ ନିୟମିତ ଜିମ୍ ନେଇଯାଆନ୍ତି। 2014ରେ ପିତାଙ୍କ ପରଲୋକ ପରେ ଆଲୋକ ନିଜେ ଖେଳ ଛାଡ଼ି ଦେଇଥିଲେ ଆଉ ଦିନ ମଜୁରିଆ ଭାବେ କାମ କରୁଥିଲେ, ଆଉ ତା'ପରଠୁ ଅଚିନ୍ତଙ୍କର ଭାରୋତ୍ତୋଳନର ଯାତ୍ରା ଆରମ୍ଭ ହୋଇଥିଲା। ସକାଳୁ ଟ୍ରେନିଂ କରିବା, ତା'ପରେ ସ୍କୁଲ, ଆଉ ତା'ପରେ ଆସି ଏମ୍ବ୍ରଏଡୋରୀ କାମ କରନ୍ତି। ଏମ୍ବ୍ରଏଡୋରୀ କାମରୁ ସପ୍ତାହକୁ 1200 ଟଙ୍କା ମିଳୁଥିବା ବେଳେ ନିଜ ମାଆଙ୍କ ସହିତ ଦୁଇ ଭାଇ ଏହି କାମ କରନ୍ତି। 2018 ଏସିଆନ୍ ୟୁଥ୍ ଚାମ୍ପିଅନସିପ୍ରେ 73 କେଜି ବର୍ଗରୁ ଉଠି 71 କେଜି ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ଏହାପରେ 2019 ଏସିଆନ୍ ୟୁଥ୍ ଚାମ୍ପିଅନସିପ୍ରେ ଜିତନ୍ତି ରୌପ୍ୟ ପଦକ। ସମାନ ବର୍ଷର ରାଜ୍ୟଗୋଷ୍ଠୀ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣପଦକ ଜିତିବା ସହିତ ଜୁନିୟର ବିଶ୍ୱ ଚାମ୍ପିଅନସିପ୍ ପଦକ ମଧ୍ୟ ଜିତିଥିଲେ। ଆଉ ଏହି ପଦକ ବିଜୟ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଚିନ୍ତ ସେଉଲିଙ୍କୁ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଖେଲୋ ଇଣ୍ଡିଆରେ ସାମିଲ ହେବା ପରେ ଅଚିନ୍ତଙ୍କୁ ମାସିକ 10,000 ଟଙ୍କାର ଷ୍ଟାଇପେଣ୍ଡ ମିଳୁଥିଲା, ଯାହା ତାଙ୍କୁ ଆଗକୁ ବଢ଼ିବାରେ ବେଶ୍ ସହାୟକ ହୋଇଥିଲା ବୋଲି ନିଜେ ଅଚିନ୍ତ ସ୍ୱୀକାର କରନ୍ତି। ଅଚିନ୍ତଙ୍କ ବଡ଼ ଭାଇ ଆଲୋକ ବର୍ତ୍ତମାନ ନିଜର ଗ୍ରାଜୁଏସନ୍ ସମ୍ପୂର୍ଣ୍ଣ କରିବା ସହିତ ଏକ ଚୁକ୍ତିଭିତ୍ତିକ ଚାକିରିରେ କାର୍ଯ୍ୟ କରୁଛନ୍ତି। ତେବେ ଆସନ୍ତା ବର୍ଷ ସେ ମଧ୍ୟ ଜାତୀୟ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବେ ବୋଲି କହିଛନ୍ତି ଅଚିନ୍ତ। ଆଜିର ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟ ସମ୍ବନ୍ଧୀୟ ଏହିଭଳି ଅଧିକ ଅପଡ଼େଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରନ୍ତୁ।